ବର୍ତ୍ତମାନ ଅଛୁ ଆମେ ରାୟଗଡ଼ା ଜିଲ୍ଲାର ଏକ ଆଦିବାସୀ ଅଞ୍ଚଳରେ ଏବଂ ଏହି ଆଦିବାସୀ ଅଞ୍ଚଳର ସମସ୍ତ ଆଦିବାସୀମାନେ ସେମାନେ ତାଙ୍କର ବିହନ ପର୍ବ ପାଳନ କରିଥାନ୍ତି ଏବଂ ଏହି ବିହନ ପର୍ବରେ ସେମାନେ ଧରଣୀପେନକୁ ପୂଜା କରିଥାନ୍ତି। ଯେତେବେଳେ ସେମାନେ ନୂଆ ବିହନ ବୁଣନ୍ତି ସେତେବେଳେ ଆଦିବାସୀମାନେ ଧରଣୀପେନକୁ ପୂଜା କରନ୍ତି। ତାଙ୍କର ଗୋଟିଏ ବିଶ୍ୱାସ ଯେ ଏହି ପୂଜା କଲେ ସେମାନେ ଭଲ ହିସାବରେ ସେମାନେ ଫସଲ ଆଦାୟ କରନ୍ତି। ସେଥିପାଇଁ ପ୍ରତ୍ୟେକ ଆଦିବାସୀମାନେ ତାଙ୍କର ଏହି ପର୍ବକୁ ପ୍ରତ୍ୟେକ ସ୍ଥାନରେ ଗାଁର ମଝିରେ ସେମାନେ ପାଳନ କରନ୍ତି ଏବଂ ସମସ୍ତଙ୍କର ସହାୟତା ଏବଂ ଖୁସିରେ ଏହି ପର୍ବଟି ଧୁମଧାମରେ ସେମାନେ ପୂଜା କରନ୍ତି। ଏଇଟା ହେଉଛି ଏକ ଐତିହାସିକ ପରମ୍ପରା ଆଦିବାସୀମାନଙ୍କର। ଆଦିବାସୀମାନେ ତାଙ୍କର ପରମ୍ପରା ବାୟା ସହିତ ଦେବୀପୀଠକୁ ସେମାନେ ବଜାନ୍ତି ଏବଂ ସେମାନେ ବିଭିନ୍ନ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏହି ବିହନ ପର୍ବକୁ ପାଳନ କରନ୍ତି। ଆପଣ ଦେଖୁଥିବେ ଏଠି ମହିଳାମାନେ କେମିତି ବୋଇଲା ଆସୁଛି।